କୁହ ବୁଦ୍ଧି ଦିଅ। ହୁଁ ହଁ ମୁଁ ଯାଏର ଆସ ଇଆଡ଼େ ଆସ ଇଆଡ଼େ। ଆ ଖାଇବାକୁ ଦେ ଆ ଆ ପଡ଼ିବୁ ବେଶୀ ଯା ନେ ନେ ଖା ଖା ଆ ନେ ଆ ଆ ଆ ନେ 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 ଆ ଆ ଆ ତୁ ପଡ଼ିଯିବୁ ଯା ନା ଯା ପଡ଼ିଯିବୁ ନେ ଆ ଆ ଆ ଆ ଆ ଆ ନେ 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 ତୁ ପକ୍କା ପଡ଼ିଯିବୁ ସିଆଡ଼େ ଯାଆନା ଯାଆନା ପଡ଼ିଯିବୁ ନେ ଆ ଆ ଇଆଡ଼େ ଦେଖେ ବାବୁ